ତୁ ତ କରିନୁ, ତୋତେ ଏତେ କାହିଁକି ହଉଛି କିଲୋ? ବଳରାମ ଦାସର କାମ ଧନ୍ଦା ନଥିଲା, ବସିକି ଏଗୁଡା ଲେଖୁଥିଲା, ବୁଝିଲୁ ନା? ତା ମାଇକିନାକୁ କୋଉ ଗାଁ ଗଣ୍ଡାରୁ ଆଣିଥିଲା, ନିପିବ, କରିବ କରିବ। ଆଉ ଆଜିକାଲି କିଏ କରୁଛି କନି ଏଗୁଡା? କହିଲା ସ୍ୱାମୀ ଯାହା କହିବେ ମାନିବ, ସ୍ୱାମୀ କଥାରେ ଉଠୁ ବସ ହବ, ସବୁ ଲେଖିଛନ୍ତି ଲକ୍ଷ୍ମୀ। ଆଉ ଯଦି ସ୍ୱାମୀ ମନା କଲା ଚଣ୍ଡାଳ ଘରକୁ ଯିବୁନି, ଇଏ କାହିଁକି ପଳଉଥିଲେ? ସ୍ୱାମୀ କଥା ମାନିକି ରହିଲେନି, ରାଗିକି ଗଣା ଗାଣ୍ଠି ଫିଙ୍ଗିକି ପଳଉଥିଲେ କାହିଁକି? ଏ ବାଡିପଡା କମ କଥା ଲେଖିଛି। ରାତି 4ଟାରୁ ଗାଧେଇବ ଆଉ ମୁଣ୍ଡ ଧୋଇବ, ଦେହରେ ତେଲ ଲଗେଇବନି, ଧଳା ଲୁଗା ପିନ୍ଧିବ। ତୁ କଣ ଦିଶିବୁ କହନି? ପାଗିଳି ଭଳିଆ ଦିଶିବୁ ନା ନାଇଁ? ଏକରେ ମୁଣ୍ଡ ଧୋଇବୁ, ଦୁଇରେ ଦେହରେ ତେଲ ନ ଲଗେଇଲେ ଶୀତ ଦିନ ଯୋଉ ଖାଉରିଆ ଦିଶିବ, ତିନିରେ ଧଳା ଲୁଗା ପିନ୍ଧିବୁ ଯେ ଦୁନିଆ ଦାଗ ଲାଗିବ। ତା ସହିତ ପୁଣି କହିବ ସକାଳୁ ଉଠିକି ଏଟା କର, ସେଟା କର, ପିଠା କର, ଏଟା କର। ଶଳା, ତୁ କଲାବେଳକୁ ତ ଅବସ୍ଥା ଆଉ ଥିବ? ଲକ୍ଷ୍ମୀ ଏଗୁଡା କହିଛନ୍ତି। ଏ ମାଙ୍କଡ କହିକି ଗଲା, ଏଗୁଡା ଆମେ ସବୁ ଭୋଗୁଛେ ଏଇନା। କଣ କରିବୁ କହୁନୁ? ସିଏ ଲେଖିଛି ଲକ୍ଷ୍ମୀ ହେଲେ ନରେନ୍ଦ୍ର ମୋଦି ଆଉ ଜଗନ୍ନାଥ ହେଲେ ମୁଖ୍ୟମନ୍ତ୍ରୀ। ତେଣୁ ନରେନ୍ଦ୍ର ମୋଦି ଯାହା କହିବ ମୁଖ୍ୟମନ୍ତ୍ରୀ ମାନିବ, ସେଇ ନିୟମ ସେ କରିଛି। ତାଙ୍କୁ ଖାଇବାକୁ ମିଳିଲାନି, ଖଟ ନାହିଁ, ଦୁଆର ନାହିଁ, ଇଏ ନାହିଁ। ଆଉ ଲକ୍ଷ୍ମୀଙ୍କର ବିନା ଇଏରେ ପଳେଇଲେ, ତାଙ୍କୁ ସବୁ ମିଳିଲା। ତାଙ୍କୁ ତାଙ୍କ କଥାରେ ବିଶ୍ୱକର୍ମା ଉଠୁ ବସ ହେଲେ, ପବନ ଆସିକି ଉଡେଇ ନେଲା, ଇଏ କଲା। ଜଗନ୍ନାଥଙ୍କର କିଛି ପାୱାର ନଥିଲା। ଏ ଯୁଗରେ ଥିଲେ ସେ ବଳରାମ ଦାସ କଣ ଲେଖିଥାନ୍ତା ଜାଣିଛୁ ନା? ଯେଉଁ ନାରୀ ମାନେ ମୋବାଇଲକୁ ଧରନ୍ତି, ତାଙ୍କ ପାଶେ ଲକ୍ଷ୍ମୀ କେବେ ନ ଯାଆନ୍ତି। ଯେଉଁ ନାରୀ ଟିଭି ଦେଖୁଥାଇ, ତାହା ପାଶେ ଲକ୍ଷ୍ମୀ କେବେ ନ ଯାଆନ୍ତି ନାହିଁ। ଯେଉଁ ନାରୀକୁ ମେକଅପ୍ ହୁଅଇ, ତାର ଦୁଃଖ କହିଲେ ଯେ ନ ସରଇ। ଯେଉଁ ନାରୀ ଖାଲି ବିଗ୍ ବଜାର ବୁଲଇ, ତା ପାଶେ ଲକ୍ଷ୍ମୀ କେବେ ନ ଯାଆନ୍ତି। ଏମନ୍ତ ନାରୀକୁ କେବେ କିଛି ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ଏଇଆ ଲେଖିଥାନ୍ତା ସେ। ଯାହା ହଉ, ସେ ବଳରାମ ଦାସ ଯାଇଛି, ଥିଲେ ସେ ଏ ଯୁଗରେ ଏଇଆ କରିକି ଆମ ମୋବାଇଲ, ଟିଭି ସବୁ ବନ୍ଦ କରିଦେଇଥାନ୍ତା।